ଏସ୍ପିଙ୍କୁ ପଚାରିଲୁ, ଯେତେବେଳେ ଆମ ରିପୋର୍ଟର ଯାଇକି ପଚାରିଲେ ସେ କିଛି ବି ରିଆକ୍ସନ୍ ଦେଉନାହାନ୍ତି ରାହୁଲ ଜେନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ରୁବି ମ୍ୟାଡମ୍ ଆଜ୍ଞା ନମସ୍କାର। ରିଆକ୍ସନ୍ କାହିଁକି ଦେବେ, ରିଆକ୍ସନ୍ କାହିଁକି ଦେବେ, ସେମାନେ ତ ସେ କଥାଟା କହିଛନ୍, ସେମାନେ ତ ଲୁକାଚୁପି କାମ କରୁଛନ୍, ସେମାନେ ତ ସବୁ ଗଲତିରେ ସବୁ ଲୁକାଇ ଦେବା ଚେଷ୍ଟା କଲେ, ନହେଲେ କାଁ କରି କହିବେ, ମାନେ ସେମାନେ ତ ହାତ ଚିଠିକୁ ଖାଲି ପଲଉଛନ୍, ଆଉ କାଣ କହିବେ ରାହୁଲ ଜେନ, ସେମାନେ ତ ସବୁ ଖାଲି ତାଙ୍କର ବର୍ଦିର ପାୱାର ଦେଖୁଛନ୍, ବର୍ଦିକେ ତାଙ୍କର ସପୋର୍ଟ କରୁଛନ୍, ଆମର ଗରିବ ଆମର ଦଲିତ ମାନଙ୍କୁ ତ ସବୁବେଳେ ହିଁ ହିସାବରେ ଦେଖୁଛନ୍, ସବୁବେଳେ ତଳ ହିସାବରେ ଦେଖୁଛନ୍, ସେମାନେ କାଣ କହିବେ। ଆଉ ଇଏ ବର୍ଦିର ପାୱାର, ଆପଣ ଗରିବ ଦଳିତ ବୋଲି ଆପଣ କଥା ଶୁଣୁନାହାନ୍ତି, କାଲି ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସୁରକ୍ଷା ଦାୟିତ୍ୱର ତଦାରଖ କରୁଛନ୍ତି, କିନ୍ତୁ ଗୋବିନ୍ଦଙ୍କର ଆଉ ଆପଣଙ୍କ ପରିବାର ସୁରକ୍ଷା ଦାୟିତ୍ୱ ବି ଏଇ ଏସ୍ପିଙ୍କର କି ନୁହେଁ ମ୍ୟାଡମ୍? ଆମର ଦାୟିତ୍ୱ ରାହୁଲ ଜେନ ଏସ୍ପିଙ୍କୁ ଅଛି, ବାକି ମୁଁ ବି ତାଙ୍କର ପାଖକୁ ଯାଇଥିଲି, ଯେମିତି ତାଙ୍କୁ ପଚାରିଲି କି ଆମର ଆମର ସୁରକ୍ଷାର ଲାଗି ତୁମେ ଆଉ ୟା ନାଇଁ, ଆମର ଦାୟିତ୍ୱ ତୁମେ ନେଇ ପାରବ ୟା ନାଇଁ, ତୁମେ ଆମର ପୁଲିସ ଆମର ସବୁ କିଛି ଆମର ଲାଗି ବୋଲିକରି ତୁମେ ସବୁବେଳେ ଆମର ଆମର ବର୍ଡରରେ ଯେନ୍ତା କି କାମ କରୁଛନ୍, ତୁମେ ଆମକୁ ପୁରା ରାତି ସାରା ସପୋର୍ଟ ନେଇକରି ଆମର ଲାଗି ଯାଉଛ, ଆଉ ତୁମେ ଅଧା ରାତି ଆସିକରି ତୁମେ ଦିନ ଦିନ ଦିନରେ କାନ୍ଦି ନେଇ ଆସୁଲ, ରାତିରେ ଆସିକରି ଉଠେଇକରି ନେଇକରି ପିଟି ପିଟି ହାଜର ମୃତ୍ୟୁ କରିଦେଲି, ମର୍ଡର କରିନିଛ, ଫେର ବି ତାଙ୍କର ଉପରେ କିଛି ଆକ୍ସନ୍ ନେଇ ନେବା, ଆଜି ଦେଢ଼ ମାସ ପକାପକି ହେଇଗଲାନ, ଫେର ବି ତାଙ୍କ ଉପରେ କିଛି ନାହିଁ, ସେମାନେ ତ ସିଭିଲ ଡ୍ରେସ୍ରେ କାମ କରୁଛନ୍, ଏଇଟା ବି ଶୁଣିବାରକେ ପାଇଛି ଯେ କି କାଲି ଆମ ଦିନ ବି ନବୀନ ପଟ୍ଟନାୟକ ଆସନ୍, ସେମିତି ବି ପ୍ରେଜେଣ୍ଟ ସେମାନେ ପହଞ୍ଚିବେ ବୋଲିକରି ମୁଁ ଶୁଣିବାରକେ ପାଇଛେ, କାଣ ହଉଛି ଆମର ଏଇ ବରଗଡ଼ରେ, ଆମେ ଗରିବ ଦଲିତ ବୋଲି ଆମକୁ କିଛି ନାଇଁ ମିଳେ କା, ଫାସିଲିଟି କିଛି ନାଇଁ ମିଳେ କା। ଭଉଣୀ ଆପଣ ଯେଉଁ କଥା କହୁଛନ୍ତି, କାଲି ବି ମୁଁ ଆପଣଙ୍କ ରିଆକ୍ସନ୍ ନେଉଥିଲି, ଯେ ଆପଣ ଯେତେବେଳେ ଡେଥ୍ ହେଇଗଲା ଗୋବିନ୍ଦଙ୍କର, ଇଏ ଏସ୍ପି ରାହୁଲ ଜେନ ଆପଣଙ୍କୁ କ'ଣ କ'ଣ କହିଥିଲେ, କ'ଣ କ'ଣ କହିଥିଲେ? ଆମେ ଆମେ ଏସ୍ପି ଅଫିସକୁ ଯାଇଥିଲୁ, ଆମକୁ ଲାଠି ଚାର୍ଜ ଯେତେବେଳେ କଲେ, ଲାଠି ଚାର୍ଜ ନୁ ଆମେ ଏସ୍ପି ଅଫିସ ଗଲୁ, ଏସ୍ପି ଅଫିସ ମୁଁ ବହୁତ ରାତି ହେଇଥିଲା, ସେମାନେ କହିଲେ ଡିଆଇଜି ଥିଲେ ଏସ୍ପି ଅଫିସରେ, ଆଉ ଏସ୍ପି ସାର୍ ବି ଥିଲେ, ଆମର ରାହୁଲ ଜେନ ବି ଥିଲେ, ଆଉ ସେମାନେ କହିଲେ ତମକେ ନକରି ଦେମୁ, ସରକାରୀ ନକରି ଦେମୁ, ତମର ପୁଅ ଅଛିକେ ଆମେ ଭଲ ପ୍ରାଇଭେଟ ସ୍କୁଲରେ ପଢାମୁ, ଆଉ ତମକୁ ଏତେ ଏତେ ଲକ୍ଷ ଟଙ୍କା ଦେମୁ, ଆଉ ତମକୁ ଭତ୍ତା ପଇସା ବି ଲିଖେଇ ଦେମୁ, ଆଉ ବି ଯଦି ଫାସିଲିଟି ଥିବ ଆଗକେ ସେଟା ବି ତମକୁ ଦିଲାମୁ, ଆଉ ତମେ କେତେ ଲଢ଼ବ ଆଗକେ, ତମେ ଆଉ ତ ସିଏ ମରିଗଲା ସେଟାକେ ତ ରିଟର୍ନ କରିପାରୁନି ବୋଲିକରି ସେମାନେ ସେ କଥାଟା ଆମକୁ କହିଲେ, ଲେକିନ ଆମେ ସେ କଥା ତାକୁ ମାନୁ ନାହିଁ, ଆମକୁ ନିଆ ଦରକାର, ଆମେ ସେ କଥା ତାକୁ ଟୋଟାଲି କିଛି ମାନୁ, ଆମକୁ ନିଆ ଦରକାର କହୁନୁ, ଆମେ ସେ ଏସ୍ପି ଅଫିସକୁ ପଳେଇ ଆସୁଛୁ।